কলে স্বর্গনে শ্রেণীর সমুন্নত শির পদ রাজপদ ভূমণ্ডলে কোন রাজপদ ভূমণ্ডলে বুঝেলানি রাজপদটা বাপ ভারি কষ্ট পদ কষ্ট কেমিতা কষ্ট সে কেমিতা কষ্ট না স্বর্গ নিশ্রেণীর সমুন্নত শ্রীর রাজপদ ভূমণ্ডলে মামান সিঁড়ি চড়িলা বেলা আপন মানে সাবধানতা অবলম্বন করিবে যদি সাবধানতা অবলম্বন না করেন তাহলে সিঁড়ির গোড় খসিব পড়বে আপন মানে গোড় হাত ভাঙিব এ রাজপদবীটা সেইভাবে গোটে সিঁড়ি প্রজামানক পাখে চড়া হলে যদি লক্ষ্য ভ্রষ্ট হয়ে যায় প্রজামানক প্রতি লক্ষ্য ভ্রষ্ট হয়ে যায় তাহলে তলে পড়া প্রজামানক অসম্মানিত করবে বাবা যু তো এ রাজ্য ভার তো নিকটরে অর্পণ কলি প্রজামানক ভালো ভাবে পালিবু কেবে হলে বিশ্বাসঘাতক কাম করবু না প্রজামানক প্রতি কেবে হলে বিশ্বাসঘাত করবু না বিশ্বাসঘাত কাম করবু সত্য যুগের বুঝাইলে হ্যাঁ না এই পালা মা বাপু মানে সব দেখুছেন মা ভৌ মানে দেখুছেন ভাই মানে দেখুছেন মোট শিক্ষিত ভাই মানে দেখুছেন ছোট পিলা মানে দেখুছেন আচ্ছা কালে এ সমাজের কোণী ব্যক্তি মানে বিশ্বাসঘাত কাম করিদেলা পাল্লাওয়ালা বি দেখুছেন রাজা ছাড়ি দিয়ে যদি কোণী ব্যক্তি সমাজের বিশ্বাসঘাত কাম কলে তাহলে তার অসুবিধা কোণ মানে সে শাস্তি কোণ পাইবে এটা জানিবাকে চাহুছে দেখন্তু আজ্ঞা সমাজর যদি আপন মানে বিশ্বাসঘাত কাম করিবে তাহলে আপন মানে কৃতজ্ঞ হবে যাবচন্দ্র দিবা সূর্যচন্দ্র থিবা যায় আপন নরকরে পড়িবে এ কথা আজ্ঞা মু কহুনি কহিলে বাপা কে না আপন মানুষ গোটে সুন্দর কাহিনী কবি ভোজ প্রবন্ধ দেখন্তু আজ্ঞা ভোজ রাজাঙ্কর সুপুত্র মন্ত্র পুয় ইয়া জঙ্গল আজ্ঞা মৃগ শিকার করিবা পাই বাহারলে অতি আনন্দ মনরে দি সংগাত তো মৃগ শিকার করিবা পাই জঙ্গল কো বাহারলে বিশ্বাসঘাত কাম কলে জীবন রে কোন হইরাণ মানুষ হুই কোন হুই টিকে খালি জানিবা সজন সেদিন মা হ্যাঁ রাজা কো মন্ত্রী কো বাবা তিন জনে আমার জঙ্গল পালে মৃগ শিকার করলো ভাগ্য বসত জঙ্গল রে সেদিন কোনসি শিকার নাই নাই না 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 রাজা পুয়া মন্ত্রী পুয়া দুই জন যাক মন্ত্রী পুয়া কহিলে সঙ্গাত আউ জঙ্গল ভিতরে কে এতে সময় রহিবা আউ তো শিকার মিললানি আউ কোন করিবা নহলে পড়াইবা চলো সন্ধ্যা আসিবা তো সেই হ্যাঁ কাম কর কোন করিবা আমি জঙ্গল ভিতর রাজকু ফেরিবা হ্যাঁ চালন তো জঙ্গল ভিতর পড়াইবা আউ কাই রহিবা রাজকু ফেরিবা পাই চিন্তা করো হ্যাঁ অপরাহ্ন সময় আচ্ছা সূর্য দেবতা মা কোন ঝটকে যাচ্ছেন পশ্চিম আকাশে এই সময় আজ্ঞা দুই সংঘাত যেত জঙ্গল ফেরন্তি হঠাৎ আজ্ঞা ছড় বাত্যা সৃষ্টি হল আপন মানে দেখুন পাল্লা হচ্ছে এ বর্ষ সিজিনি পাল্লার প্রত্যেক পাল্লা গায়ক গায়িকা মানে হইরাণর অসুবিধা বসত হয়েছে হইরাণর সম্মুখীন হয়েছেন কাহিঁকি অসুবিধার সম্মুখীন হলে পাঁচ রাতি পাল্লার দুই রাতি পাল্লা গাইছিল তিন রাতি বন্ধ কালা বৈশাখী সব আমি নষ্ট করছে কালা বৈশাখী নষ্ট কলা দানা পাড়ি সব পালাকার মানকর বুড়িলা কোন করিবা আজ্ঞা ছুয়া পিলাক তুমদের দহন্তে লুণা তলা খরচ টিকে হতা বর্ষা মারুছ এটা আগুয়া বেশি ভালো ভালো হচ্ছে শক্ত খনমলি ওটা খান্ত বসা পড়ান এটা হেই পারিবনি নাই না সেই যোগ তুমি কও কীটাণু জীবাণু বস দেখুন তো আজ্ঞা কাল বৈশাখী অর্থাৎ গোটে ঝড় বাত্যা সৃষ্টি হলা বর্ষা মারি আসিলা এমিতি ঝড় বাত্যা রাজা পুয় দিগ হরাই জঙ্গল ভিতরে স্থান নেলে
ଏମିତି ଝଡ଼ ବାତ୍ୟା ବର୍ଷା ସୃଷ୍ଟି ହେଲା ଯେ ରାଜା ପୁଅ ଦିଗହରା ହେଇ ଜଙ୍ଗଲର ଘରକୁ ଫେରି ପାରିଲେନି। ଧୀରେ ଧୀରେ ସନ୍ଧ୍ୟା ଅବସାନ ହେଇଗଲା, ରାତିରେ ହେଇଗଲା, ଭୟଙ୍କର ଜଙ୍ଗଲ। ରାଜା ପୁଅ ବିଚାର କଲେ, ଭୟଙ୍କର ଜଙ୍ଗଲର ସ୍ଥାନରେ ବି କୋଉଠି ଏକାଟିଆଟା ଭାରି ଭୟ ଲାଗୁଛି। ସଙ୍ଗାତ ମତେ ଛାଡ଼ି ଚାଲିଗଲେ, ଯିବି କେମିତି? ରାଜପୁତ୍ର ବସି ଚିନ୍ତା କରୁଛନ୍ତି, ବାପା ଏଇ ସମୟରେ ଗୋଟେ ବାଘର ଗର୍ଜନ ଶୁଭିଲା। ଭୟଙ୍କର ଜନ୍ତୁ ଜଙ୍ଗଲରେ ବାସ କରନ୍ତି ନା, ଜନ୍ତୁମାନଙ୍କ ହିଂସ୍ର ସ୍ଥଳ ଇଏ। ଏଇ ସମୟରେ ଗୋଟେ ବାଘର ଗର୍ଜନ ଶୁଭିଲା। ରାଜା ପୁଅ ଆଜ୍ଞା ଭୟରେ ଗୋଟେ ଗଛ ଉପରକୁ ଚଢ଼ିଲା। ଭୟରେ ଥରୁଛି, ନିଜର ଜୀବନ ବଞ୍ଚାଇବା ପାଇଁ ଯାଇ ପ୍ରାଣ ବିକଳରେ ଗୋଟେ ଗଛ ଉପରେ ଆଜ୍ଞା ଚଢ଼ିଲା। ଗଛ ଉପରେ ଚଢ଼ିଲା ବେଳକୁ କିଛି ବାଟ ଯାଇଛି, ଉପରେ ଦେଖିଲା ଗୋଟେ ଭାଲୁ ସେ ଗଛ ଉପରେ ଚଢ଼ିକି ବସିଛି। ରାଜା ପୁଅ ଆଜ୍ଞା ବିଚାର କଲା, କହିଲା ତଳେ ହଉଛି ବାଘ, ଉପରେ ଭାଲୁ, ଯଦି ତଳକୁ ଯିବି ବାଘ ଖାଇବ, ଉପରକୁ ଆଇଲେ ଭାଲୁ ଖାଇବ। ଉପରକୁ ଗଲେ ଜଳଖିଆ, ତଳକୁ ଆଇଲେ ଟିଫିନ। ଉପରେ ଜଳଖିଆ, ତଳକୁ ଗଲେ ଟିଫିନ। ଆରେ ଟିଫିନ ଯୋଉଟା ଜଳଖିଆ ସେଟା ନୁହେଁ କି? ନାଇଁ ସାର, ଟିଫିନ ଯୋଉଟା ଖାଇ ସେଟା ଟକ ହେଇକି ସୁଜି। ଆରେ ଏତିକି ଜାଣିନାହାନ୍ତି, ଜଳଖିଆ କୋଉଟା, ଟିଫିନ କୋଉଟା? ରାଜା ପୁଅ ଆଜ୍ଞା ବିଚାର କଲେ, କହିଲେ ଉପରକୁ ଗଲେ ଭାଲୁ ଖାଇବ, ତଳେ ରହିଲେ ବାଘ ଖାଇବ। ଉପରକୁ ଚଢି ଆସ, ଭାଲୁ ଯେତେ ଶୀଘ୍ର ଡାକିଛି ରାଜା ପୁଅ ଚଢ଼ିଲା, କହିଲା ଜୋର ତେଲ ଗୋଟେ ମରିବି, କଣ ମରିବାଟା ତ ନିଶ୍ଚିତ। ବାପା ରାଜା ପୁଅ ମନରେ ମରିବାର ଭୟ ନାହିଁ। ଭାଲୁ କହିଲା, ତୁମେ କିଏ ନାମ? ରାଜାପୁତ୍ର ଦିଗରା ଜଙ୍ଗଲରେ ସ୍ଥାନ ନେଇଛି, ଭୟ ଲାଗୁଛି, ରାତି ପାଇଲେ ମୁଁ ରାଜପ୍ରସାଦକୁ ଫେରିବି ନା। ତମେ ଗୋଟେ କାମ କର, ଭୟ କର ନା, ଭାଲୁ ବୋଲେ ତମେ ଚିନ୍ତା କର ନା, ମୁଁ ତମର କୌଣସି କ୍ଷତି କରିବିନି, ଆଜିଠାରୁ ତୁମର ମୋର ମୈତ୍ର ନା। ଠିକ ଅଛି ମୈତ୍ର ବସିଲା, ଆଉ କଲେ ଗୋଟେ କାମ କର, ରାତି ପାଇବା ପର୍ଯ୍ୟନ୍ତ ଆମେ ଦି ମୈତ୍ର ଏଇ ଗଛ ଉପରେ ଚଢିକି ରହିବା। ରାଜା ପୁଅକୁ ଭାଲୁ କହୁଛି ନା ସତ୍ୟ ଚଢିକି ରହିବା, କିନ୍ତୁ ଗୋଟେ ସର୍ତ। କଣ ସର୍ତ? ଦେଖନ୍ତୁ ଆଜ୍ଞା, ଭାଲୁ କୋଳରେ ରାଜା ପୁଅ ଆଶ୍ରୟ ନେଲା, କହିଲା ମୈତ୍ର ନା କଣ, ରାତ୍ରିଟା ହଉଛି ଚାରି ପ୍ରହର ନା, ହଁ ନା, ଏ ଯୋଉ ଚାରି ପ୍ରହର ରାତ୍ରି ଗୋଟେ କାମ କରିବା, ଆମେ ଦୁଇ ଜଣ ଯାକ ଦୁଇ ଜଣ ଯାକ ଜାଗ୍ରତ ହବା ଆବଶ୍ୟକ ନାହିଁ, ଦୁଇ ଦୁଇ ପ୍ରହର ବାଣ୍ଟି ଦିଆଯିବ, ତୁମେ ଦୁଇ ପ୍ରହର ଶୋଇବ, ମୁଁ ଦୁଇ ପ୍ରହର ଜାଗ୍ରତ ରହିବି। ତୁମ ପାଳି ସରିଗଲା ପରେ ମୁଁ ଦୁଇ ପ୍ରହର ଶୋଇବି, ତୁମେ ଦୁଇ ପ୍ରହର ଜାଗ୍ରତ ରହିବ, ପାଳି କରି ଚାରି ପ୍ରହର ରାତିକି ପୋଇଦେବା। ରାଜା ପୁଅ କହିଲା ଠିକ ଅଛି, ଆଗ ଶୋଇବ କି ଆଗ ମୁଁ ଶୋଇବି? ରାଜା ପୁଅ କହିଲା ଆଗ ମୁଁ ଶୋଇବି, ଭାଲୁ କୋଳରେ ମୁଣ୍ଡ ରଖିବା ପରେ ରାଜା ପୁଅ ଶୋଇବେ, ଦୁଇ ପ୍ରହର ରାତି ଶୋଇବେ ନା। ଭାଲୁ କୋଳରେ ମୁଣ୍ଡ ରଖି ରାଜା ପୁଅ ଶୋଇଗଲା, ବାଘଟା ଗର୍ଜନ କରି ସିଆଡ଼ ଆସିଲା, ବାଘଟା ସିଆଡ଼ ଗର୍ଜନ କରି ଆସିଲା। ସେତେବେଳେ ବାଘଟା ଆଜ୍ଞା ଗର୍ଜନ କରି ଆସିବ, ମାମାନ ଦେଖନ୍ତୁ ବାଘ ଗର୍ଜନ କରି ଆସୁଛି, ଭାଲୁ କୋଳରେ ଶୋଇଛି ରାଜା ପୁଅ, ଭାଲୁ ଛେଇଁଛି ରାଜା ପୁଅ ଶୋଇଛି। ଉପରକୁ ବାଘ ଚାହିଁଲା, କହିଲା ଭାଲୁ ଭାଇ ତୁ ହଉଛୁ ମୋର ଜାତି ଭାଇ, ଜାତିକୁ ଜାତି ଆଜ୍ଞା ଭାରି ଭଲ ପାଏ, କହିଲା ଶୁଣ ତୁ ହଉଛୁ ମୋର ଜାତି ଭାଇ, ତୁ ଗୋଟେ କାମ କର, ଏ ଯୋଉ ରାଜା ପୁଅକୁ ତୋ କୋଳରେ ଆଶ୍ରୟ ଦେଇନୁ, ରାତି ପାଇବ, ରାଜା ପୁଅକୁ ବିଶ୍ୱାସ ନାହିଁ, ତତେ ମାରିବ, ତା ଘରକୁ ସେ ଫେରିବ, ତୁ ଗୋଟେ କାମ କର, ତିନି ଦିନ ହେଲା ମୁଁ ଖାଇନି, ୟାକୁ ମୋ କୋଳକୁ ପକେଇଦେ, ତଳକୁ ପକେଇଦେଲେ ମୁଁ ଆକୁ ଖାଇଦେବି, ଜଳଖିଆ କରି ମୁଁ ପଳେଇବି, ଆଉ ତୋର କଣ୍ଟା ପଳେଇବ, ତୋର ଅସୁବିଧା କିଛି ରହିବନି, ପକା ପକା। ଭାଲୁ ବାରଣ କଲା, କଲା କେବେ ବି ନୁହେଁ, ମୁଁ ମୈତ୍ରକୁ ମୁଁ କେବେ ହେଲେ ବିଶ୍ୱାସଘାତ କାମ କରି ତମ ନିକଟକୁ ଛାଡ଼ିବି ଜମା ନୁହେଁ, ସେ ଭୁଲ ମୁଁ ଜୀବନରେ କେବେ ବି କରିବିନି। କାହିଁକି ବାଘ ଗୋଟେ ଶ୍ଳୋକ ଗାଇଲା, କଣ ଶ୍ଳୋକ ଗାଇଲା? ଚାଣକ୍ୟର ଗୋଟେ ଶ୍ଳୋକ, କହିଲା ଶୁଣ କାହା କାହାକୁ ବିଶ୍ୱାସ ନାହିଁ, କହିଲା ନଦୀ ନାଞ୍ଚ ନଖିଳାଞ୍ଚ ଶୁଣିଲା ଶସ୍ତ୍ର ପାଣି ନା, ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀସୁ ରାଜକୁଳେ ସୁଚ। ବାଘ କହିଲା ରେ ଭାଲୁ, କାହାକୁ ଜୀବନରେ ବିଶ୍ୱାସ କରିବୁନି, ଟିକେ ଶୁଣ, ବିଶ୍ୱାସ କରିବିନି, କହନ୍ତୁ ନଦୀ କି ବିଶ୍ୱାସ ନାହିଁ, ନଖ ଥିବା ଜନ୍ତୁକୁ ବିଶ୍ୱାସ କର ନା, ଶୃଙ୍ଗ ଥିବା ଜନ୍ତୁକୁ ବିଶ୍ୱାସ କରିବୁ ନା, ଅସ୍ତ୍ର ପାଣି ନା, ଯାହା ତୋର ବାପା ଅସ୍ତ୍ର ଥିବ ସେ ବ୍ୟକ୍ତିକୁ ବିଶ୍ୱାସ କରିବେ ନା, ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୁଚ।
ରାଜ ପରିବାର ଏବଂ ନାରୀମାନଙ୍କୁ ଜୀବନରେ ବିଶ୍ୱାସ ନାହିଁ। ଏ ପାଞ୍ଚ ଜଣଙ୍କୁ କେବେ ହେଲେ ବିଶ୍ୱାସ କରିବୁ ନା। ଇଏ ହଉଛି ରାଜପୁତ୍ର, ରାତି ପାଇଲେ ତତେ ମାରିବ, ଜଙ୍ଗଲରେ ପକେଇବ, ତା ଘରକୁ ସେ ଫେରିବ। ଲାଭଟା କଣ ହବ? ତାକୁ ପକେଇଦେବି, ମୁଁ ଖାଇଦେଇ ପଳେଇବି। ଭାଲୁ ମନା କଲା, ସରିଗଲା ଦୁଇ ପ୍ରହର ବାଘ ଫେରୁଛି। ଇଆ ପାଳି ଆଜ୍ଞା ଦୁଇ ପ୍ରହର ସରିଗଲା କାର? ରାଜା ପୁଅର ପାଳି ସରିଗଲା, ଭାଲୁର ପାଳି ଆଇଲା, ଭାଲୁ ଶୋଇବ। ରାଜା ପୁଅର ପାଳି ଆସିଲା, ଜାଗ୍ରତ ରହିବ, ନିତ୍ରିତ ଯିବ ଭାଲୁ। ରାଜା ପୁଅ କୋଳେ ଭାଲୁ ଏବେ ମୁଣ୍ଡ ଦେଇଲେ ଶୋଇଲା। ମନରେ ସନ୍ଦେହ ତାର ଜାତ ହେଇଛି, ବାଘ କହିଛି ନା ରାଜା ପୁଅକୁ ବିଶ୍ୱାସ ନାହିଁ। ଚେଇଁ ଶୋଇଥିବ ଝିଅ ଆଜ୍ଞା, ତାକୁ ଉଠେଇବ କିଏ? ଭାଲୁ ଜାଣି ଶୁଣି ବାପା ରାଜା ପୁଅ କହିଲେ ଏହାର ଗତିବିଧିଟାକୁ ମୁଁ ଟିକେ ବିବେଚନା କରିବି। ଦେଖିବା ଦେଖିବା ୟା ମନ ଭିତରେ ଉଦ୍ଦେଶ୍ୟଟା କଣ, ମୁଁ ଟିକେ ଆଗ ପରୀକ୍ଷା କରିବି। ଭାଲୁ ଆଜ୍ଞା ଚେଇଁ କରି ରାଜା ପୁଅ କୋଳରେ ଶୋଇଛି, ରାଜା ପୁଅ ଚେଇଁଛି, ଭାଲୁ ତା କୋଳରେ ମୁଣ୍ଡ ଦେଇକି ଶୋଇଛି, ବାଘ ଆଡ଼େ ଗର୍ଜନ କରିକି ଆଇଲା। ଭାଲୁ ରାଜା ପୁଅ ଧରୁଛ, କହିଲା ଏହା ରାଜା ପୁଅ, ତୁ ହଉଛୁ ରାଜପୁତ୍ର, ତୁ ଜଙ୍ଗଲରେ ବର୍ତ୍ତମାନ ସ୍ଥାନ ନେଇଛୁ, ଭୟଭୀତ ଭୀତତ୍ରସ୍ତ ଅବସ୍ଥାରେ ସ୍ଥାନ ନେଇଛୁ। ତ ଜଙ୍ଗଲଟା ହଉଛି ଭୟ ହିଂସ୍ର ଜନ୍ତୁମାନଙ୍କର ପୀଠସ୍ଥ, ତେଣୁ ତୁ ଭୟରେ ଥରୁଛୁ, କାହିଁ ଥରୁଛୁ? ତୁ ଗୋଟେ କାମ କର, ଯାହାକୁ କୋଳରେ ଶୁଆଇନୁ, ଯାହାକୁ ତୋ କୋଳରେ ସ୍ଥାନ ଦେଇଛୁ, ରାତି ପାଇବ, ଏ ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ, ତତେ ମାରିବ, ଏ ଜଙ୍ଗଲରେ ପକେଇବ, ସେ ତତେ ଖାଇଦେଇକି ପଳେଇବ। ତୁ ଗୋଟେ କାମ କର, ୟାକୁ ମୋତେ ପକେଇଦେ, ମୁଁ ୟାକୁ ଜଳଖିଆ କରି ପଳେଇବି। ଦେଖନ୍ତୁ ଆଜ୍ଞା, ଭାଲୁକୁ ମାଗୁଛି କିଏ ନା ବାଘ? ସେଇ ଗୋଟିଏ ଶ୍ଳୋକ ପଢିଲା, କହିଲା ରାଜାପୁତ୍ର ଶୁଣୁ, ନଦୀ ନାଚ ନକୀ ନାଚ ଶୃଙ୍ଗିଣା ଶସ୍ତ୍ର ପାଣି ନା, ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁ ରାଜକୂଳେ ସୁଟ। ଏ ରାଜକୂଳ ଅର୍ଥାତ କାହାକୁ ବିଶ୍ୱାସ ନାହିଁ? ନଖ ଥିବା ଜୀବକୁ କେବେ ହେଲେ ବିଶ୍ୱାସ କରିବୁ? ଏ ଭାଲୁଟା ହଉଛି ନଖ ଥିବା ଜୀବ ନା, ରାଜା ପୁଅ କହିଲା ହଁ ଏଇଟା ସତ କଥା, ରାତି ପାଇଲେ ଇଏ ତ ମତେ ମାରିବ, ବାଘକୁ ଜଳଖିଆ କରି ଫେରିକି ଯିବ। ରାଜା ପୁଅ କଣ କଲା ନା, ବାଘ ତଳେ ଛିଡ଼ା ହେଇ ଗର୍ଜନ କରୁଛି, ଭାଲୁ ଯୋଉ କୋଳରେ ଶୋଇଥିଲା ଆଜ୍ଞା, ରାଜା ପୁଅ ତାକୁ ତଳକୁ ଫେରିଦେ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଭାଲୁ ତ ଚେଇଁଛି ବାପା, ଇଏ ଯେତେବେଳେ ତଳକୁ ଠେଲି ଦିଏ, ଗଛର ଡାଳଟାକୁ ଭାଲୁ ହାତରେ ଜାବୁଡ଼ିକି ଧଇଲା। ହେଲା, ମୁଁ ଜାଣେ ତୁ ଗୋଟେ ବିଶ୍ୱାସଘାତକ କୃତଜ୍ଞ, ମୁଁ ଜାଣିଛି। ଆରେ ତତେ ବର୍ତ୍ତମାନ ଦି ପ୍ରହର ତୁ ଶୋଇଥିଲୁ, ମୁଁ ଚେଇଁଥିଲି ନା, ଏ ବାଘ ମତେ ମାଗିଲା, କହିଲା ରାଜପୁତ୍ରକୁ ବିଶ୍ୱାସ ନାହିଁ, ୟାକୁ ତଳକୁ ଦେବୁ, ଖାଇଦେଇକି ପଳେଇବି, କିନ୍ତୁ ତୁ ମୋ ମୈତ୍ର ବୋଲି ମୋର ଭରସା ଥିଲା, ମୁଁ ତତେ ଛାଡ଼ିଦେଲି। ତୁ କଣ କଲୁ କୁଳାଙ୍ଗାର? ତୁ କୁଳାଙ୍ଗାର କଣ କଲୁ? ଆରେ ତତେ ମୁଁ ତୋ ଜୀବନକୁ ବଞ୍ଚେଇଲି, ମୁଁ ଚାହିଁଥିଲେ ବାଘକୁ ଦେଇଦେଇଥାନ୍ତି, ତୁ ସର୍ବୋପରି ଶେଷର ବାଘକୁ ମତେ ଦେଇଦେଲୁ। ଆରେ ଏଡ଼େ ବଡ଼ ଭୁଲ କାହିଁ କଲୁ? ଭାଲୁ ବିରକ୍ତି ଭାବ ନେଇ ରାଜା ପୁଅ ଜିଭଟାକୁ ଟାଣି ସେଥିରେ ଆଜ୍ଞା ସସେମିରା ଲେଖିଦେଲା। ବାପା ପଚାରିଲେ, ବାପା ରାତିରେ କୋଉଠି ଥିଲୁ ନା ସସେମିରା? ସସେମିରା କଣ ଖାଇଛୁ? ସସେମିରା କୋଉଠି ଶୋଇଥିଲୁ? ସସେମିରା ରାତିରେ କଣ କରୁଥିଲୁ? ସସେମିରା ଜଙ୍ଗଲରେ ରହିଲୁ କେମିତି? ସସେମିରା ରାଜାଙ୍କ ମୁଣ୍ଡକୁ ବାପା ତେନ୍ତୁଳି ଇଚ୍ଛା କହିଲା, ହେ ପୁଅଟା ଆମ ପାଗଳ ହେଇଯାଇଛି, ରାତିରେ ତୁ ଜଙ୍ଗଲ ଭିତରେ ଝଡ଼ ବାତ୍ୟା ରହିଲା, ଦିବହଳା ହେଇଗଲା, ଏ ପୁଅଟା ବୋଧହୁଏ ପାଗଳ ହେଇଯାଇଛି। ଯାହା ପଚାରିଲେ କଣ ଖାଲି ସସେମିରା ସସେମିରା ସସେମିରା, ପାଟିରେ ଆଉ କୌଣସି ଭାଷା ନାହିଁ କି କଣ? ଖାଲି ସସେମିରା ସସେମିରା ହଉଛି, ଯେତେ ପଚାରିଲେ ଯାହା ଖାଲି ସସେମିରା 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 ହେଲା, ଆଉ କଣ କରିବ ଆଜ୍ଞା। ରାଜବୈଦ୍ୟ ମାନଙ୍କୁ ଡକା ଗଲା, ପୁଅର ରୋଗକୁ ଭଲ କର, ଆରୋଗ୍ୟ କର ଆଜ୍ଞା, କେହି ଆଜ୍ଞା ଭଲ କରିପାରିବେ ନା। ବରାବର ହେ ରାଜନ, ଯଦି ମଠା ରହିବ କଥା ଟିକେ କହିନା, କୁହ ନା ମୋ ଘରେ ମୋ ପୁତ୍ର ବଧୁ ଆପଣଙ୍କ ପୁଅକୁ ଭଲ କରିବ ଆଜ୍ଞା। ତମ ପୁଅ ତମ ବୋହୁ ମୋ ବୋହୁ ଭଲ କରିଦବ? ଭଲ କରିବ ଝିଅ ହଉଟା, କାହିଁକି ମୋର ପୁଅ ଭଲ ହବା ଦରକାର, ଭଲ ହବା ଦରକାର।
ସତେ ତମ ପୁଅ ଭଲ ହବ ତ କିନ୍ତୁ ଗୋଟେ ସର୍ତ୍ତ କଣ ସର୍ତ୍ତ ଶୀଘ୍ର ପ୍ରକାଶ କର ତମର ସର୍ତ୍ତ କଣ ଅଛି କହିଲା ସର୍ତ୍ତ କଣ କଣ ବାପା ମାନେ ଟିକେ ବିଚାର କରନ୍ତୁ ସର୍ତ୍ତଟା କଣ କହିଲା ମୋର ଯୋଉ କୁଳବଧୁ ଆସିବ ନା କଣ ସବାରରେ ତାକୁ ବସେଇ କଣା ହବ ସବାରରେ ଚତୁର୍ପାର୍ଶ୍ୱରେ ଲୁଗା ଘୋଡ଼ା ହବ ଘୋଡ଼ା ସରିବା ପରେ ପୁରୁଷ ମାନଙ୍କର ମୁଖକୁ ସେ ଚାହିଁବନି କି ରାଜନ ଆପଣ ତାକୁ ଦେଖିବେନି ଗୋଟେ ଲୁଗାର ବାଡ଼ ମଝିରେ ଦିଆଯିବ ଏ ଯୋଉ ଲୁଗାର ବାଡ଼ଟା ଦିଆଯିବ ନା ଏପଟ ବର୍ଷ ରହିବ ମୋର ବହୁ ମୁଁ ରହିବି ଆପଣ ପୁଅକୁ ଧରି ସେପଟ ବର୍ଷ ରହିବ ସେଇଆ ହେଲା ଆଜ୍ଞା ଆସିଲେ ବର ଆମେରିକା ସାଙ୍ଗରେ କିଏ ତାଙ୍କର ପୁତ୍ରବଧୂ ଯୋଉ ନାରୀ ଜଣକ ସାଙ୍ଗରେ ଧରି ଆସିଲେ ତାଙ୍କର ପୁତ୍ରବଧୂକୁ ପୁତ୍ରବଧୂର ପରିଚୟ ନା ରାଜା ପୁଅକୁ ଧରି ରାଜା ଏପଟ ବର୍ଷ ରହିଲେ ଲୁଗା ବାଡ଼ ଆଜ୍ଞା ଦିଆଗଲା ପଚାରିଲେ ନାରୀ ବୈଦିଅ କହିଲେ ବାବା କାଲି ରାତିରେ କୋଉଠି ଦେଲ ନା ଶସମୀରା କଣ ଖାଇଛ ନା ଶସମୀରା କାହିଁକି ଜଙ୍ଗଲରେ ରହିଲ ଶସମୀରା ଏ ପ୍ରକାର ବ୍ୟବହାର କାହିଁକି କଲ ଶସମୀରା ଶ୍ଳୋକଟିଏ ପଢିଲେ ନାହିଁ ରେ ବୋଧେ ଆଜ୍ଞା କଣ ବାପା ଶ୍ଳୋକ କହିଲେ ପୁଅ ଭଲ ହବ ପଢିଲେ ଗୋଟେ ଶ୍ଳୋକ କହିଲେ ସଦ୍ଭାବ ପତି ବର୍ଣ୍ଣନ ବଞ୍ଚନେ କା ବିଦଧ୍ୟତା ଅଙ୍କ ହୁ ମାରୁ ସୁପ୍ତ ନା ହନ୍ତୁ କି ନାମ ପୌରୁଷ କହିଲେ ସଦ୍ଭାବ ପତି ବର୍ଣ୍ଣନ ବଞ୍ଚନେ କା ବିଦଧ୍ୟତା ସଦ୍ଭାବ ନାରୀ ବୈଦ୍ୟ କହିଲା କହିଲା ଯୋଉ ରାଜା ପୁଅ ତମର ଆଜି ଅବସ୍ଥା ଶସମୀରା ବୋଲି କହୁଛ ଯାହା ସାଙ୍ଗରେ ତୁମେ ସଦ୍ଭାବ ସ୍ଥାପନ କଲ ଯୋଉ ଭାଲ ସାଙ୍ଗରେ ସଦ୍ଭାବ ସ୍ଥାପନ କଲ ମୈତ୍ର ସାଙ୍ଗରେ ଅଙ୍କରୁହ ମାରୁ ସୁପ୍ତାନା ହନ୍ତୁକ ନାମ ପରୁଷ କୋଳରେ ଆଶ୍ରୟ ନେଇଥିବା ଜନ୍ତୁଟାକୁ ମାରିଦେଇ ତମେ କଣଟା ଲାଭ ପାଇଲ ସିଏ ତ ତମର ବନ୍ଧୁ ତାଙ୍କ ପ୍ରତି ବିଶ୍ୱାସଘାତକତା କହି କାହିଁକି ତମେ କୋଳରୁ ତାକୁ ଠେଲୁଥିଲ କହିଲା ତମର ବନ୍ଧୁକୁ ତମ ଅଙ୍କରୁ କାହିଁକି ତାକୁ ତଳକୁ ଧାଡ଼ିଲ ପେଲିଲ କାହିଁକି ଠେଲୁଥିଲ କୁହ ବାଘ ମୁହଁରେ ସେ କାହିଁ ଆହାର ଯାଇଥାନ୍ତ ତମକୁ ତ ସେ ତମ ଜୀବନ ବଞ୍ଚେଇଲା ତମେ ବାଘ ଆଗରେ ତା ଜୀବନକୁ ଦେଇଦେଲ ନା ଭଲ କାମ କଲ ବାପା ସସ ପଡ଼ିଗଲା ରାଜା ପୁଅ ଖାଲି କହିଲା ସେମିରା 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 ପୁଅ ଖାଲି ସେମିରା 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 ହେଲା ଆଉ ଗୋଟେ ଶ୍ଳୋକ ପଢିଲେ ନାରୀ ବୈଦ୍ୟ କଣ ପଢିଲେ କହିଲେ ସେତୁ ବନ୍ଧ ସମୁଦ୍ର ଚ ଗଙ୍ଗା ସାଗର ସଙ୍ଗମେ ମୁଚ୍ୟତେ ବାପ ମିତ୍ର ଦ୍ରୋହୀ ନ ମୁଚ୍ୟତେ ସେତୁ ବନ୍ଧ ସମୁଦ୍ର ଚ ଗଙ୍ଗା ସାଗର ସଙ୍ଗମେ ତ୍ରିବେଣୀ ସଙ୍ଗମ ସ୍ଥଳରେ ଆପଣମାନେ ଯଦି ସ୍ନାନ କରନ୍ତି ବାପା ସେ ସଙ୍ଗମ ସ୍ଥଳରେ ସ୍ନାନ କଲେ ମଧ୍ୟ ମୁକ୍ତି ତାର ନାହିଁ ସଗଲା ସେ ଗଲା ଯୋଡ଼ିଆ ଶ୍ଳୋକରେ ଦିଟା କ୍ଷର ପଳେଇଲା ଖାଲି ମୀରା ମୀରା କହିଲା ସେ ଖାଲି ମୀରା ମୀରା ହେଲା ରାଜପୁତ୍ର ମିରେ ଗୋଟେ ଶୋକ ପଡ଼ିଲେ ସେ ଶୋକଟା ମିରେ କଣ ଆଉ ଗୋଟେ ଶୋକ ପଡ଼ିଲେ ନାରୀ ଆପଣ ମାନ ନାରୀ ବୋଧ କହିଲା ମିତ୍ର ଦ୍ରୋହୀ କୃତଜ୍ଞ ଚ ଯେ ଚ ବିଶ୍ୱାସଘାତ ନର ନରକ ଯାନ୍ତି ଯାବତ ଚନ୍ଦ୍ର ଦିବା କର କହିଲେ ହେ ରାଜପୁତ୍ର ମିତ୍ର ଦ୍ରୋହୀ କୃତଜ୍ଞ ଚ ଯେ ଚ ବିଶ୍ୱାସଘାତ ସେଇ ବ୍ୟକ୍ତିଟି ସୂର୍ଯ୍ୟଚନ୍ଦ୍ର ଥିବା ଯାଏ ନରକଗାମୀ ହୁଏ ଯିଏ ହଉଛି ବିଶ୍ୱାସଘାତକ କୃତଜ୍ଞ ଯିଏ ହଉଛି ମିତ୍ର ଦ୍ରୋହୀ ସେଇ ଲୋକଟା ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ବିଶ୍ୱାସଘାତକ ହୁଏ ସେଇ ଲୋକଟା ନରକଗାମୀ ହୁଏ ସେ ମିଗଲା ଆଉ ରହିଲା ରା ପଢିଲା ଆଜ୍ଞା ରା ଶ୍ଳୋକଟା କିଏ ନା କାଳୀ ଆପଣ ମାନଙ୍କର ମହାକବି କାଳିଦାସ ଜୀ ହେଇଛନ୍ତି ନାରୀ ବୋଧ କଣ ଆପଣ ମାନଙ୍କର ସେ ରା ଶ୍ଳୋକଟି କହିଲା ରାଜ ସେ ରାଜପୁତ୍ର ସେ ଯଦି କଲ୍ୟାଣ ବାଛ ସେ ଦେହିତା ନଦୀ ଯା ତୁମ ଦେବତା ରାଧନ କରୁ କହିଲା ହେ ରାଜ ଯଦି ତୁମ ପୁତ୍ରର କିଛି କଲ୍ୟାଣ ବାଞ୍ଛା କର ଦେହିତା ନଦୀ ଯା ତୁମ ଦେବତା ରାଧନ କରୁ ବ୍ରାହ୍ମଣ ମାନଙ୍କୁ କିଛି ଦାନ କର ଏବଂ ଦେବତା ମାନଙ୍କୁ କିଛି ପୂଜା କର ଏତିକି ବାପା କହିବା ମାତ୍ରେ ରାଜା ପୁଅ ଭଲ ହେଇଗଲା ଆପେ ଆପେ ଭଲ ହେଇଗଲା ନା
आउ ससमीरा शब्द अछि कि ना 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 ससमीरा शब्द रो मुक्ति फटी गला राजा कहले ये बराह मीरंग पुत्र मधु नुए नारी मध्य नुए आ के से ये निश्चित मते किछ भंडी छि हां पचारले भोज राजा कोन पचारले कहले ए मा कोनो तमरो बासो को जगह रे घरे रही मु रहे कहले गृह बासो से को मारी अटपियो नइबो गछ छि रुखिया व्याघ्रा मनुष्यना कथा जानाती भासी दउ कला गृहे बस से कोमारे अटपिया नबे कछे पिला ए एसम देउछो गृहे बस से कोमारे अटपिया नबे कछे सी सी पिला बा लोक रात्रि काम न करू जाती ना सेमा लोक काम ला घर रहिबा हां अरे सी पिला त रात्रि काम न काई थे हां रुखिया व्याघ्रा मनुष्यना कथा जानाती भासी दउ बाघ हां भालू मणीस ये तीन जन को भीतर जो कांड घटी जा घटना घटिला तुम्हें केमे जानिल कालिदास सेठ उत्तर देले कहले राजन केमे जानिली कि यही न्याय रे मो जानिली कोन न्याय रे देवगुरु प्रसाद एति जीवाग्रे में सरस्वती रूप जननी भानुमती स्थिरं कथा भानुमती रो उर देश रे कला जाईचि नथिला बोली बा तिलचिर थिला बोली मु जो न्याय रे जानिली तम पु जंगल बाघवालू संगे जहाँ घटना घटे मु संगे संगे बापा लुगाबाड़ को भांगी दिया गला महाकवि कालिदास को ससन मान सहित सुवर्ण दान कर राजा महापंडित गणा को नहीं गले मो कहिया कथा से राजा पु होना जे होना कहीं जी विश्वासघाता कथा कथकता काम कर राजा पु भाई से घटना घटी जिमुत बाहन कहले बापा ये राज्य भार को मने बापाई मु आद इच्छुक नुह जो राज्य बाप माना से राज्य मोर काम कौन कि बाप माँ तो चिंता कर मानप्रस्थ आचरण करेंगे राणी हो मंदा कि राजा जिमुत ए राज्य भार को देवे बापा क्या को ना जिमुत बाहन को जिमुत बाहन को राज्य भार को दे राजा राणी उभय मानप्रस्थ आचरण कले कि दिन सिंहासन मंडल कर बस प्रजा मान को किसी दिन बापा बसला निज को से धिकार कले कले सत धिक मोर पुत्र बढ़िया सिंहासन बसला से निज को न्यून मन कले तुच्छ मन कले कौन मन कले सिंहासन न्यून मन कले हर्षवर्धन संस्कृत नाटक कला नागानंद कला तिष्ट न भाति पितु पुर भावी जथा सिंहासन भुक्त भुवन त्रय भुक्ताति जागुरो हो राज्य मस्तित्व प्रतस्ताति मस्तित्व गुण हो तिष्ठन भाति कौन तिष्ठन बोले छिड़ा हवा बापांकर पाद पाकर सिंहासन निकट रे छिड़ा है बापा मांकर राज्य रही पाद सेवा करी मु जति कि सुख अनुभव करदली बर्तमान मो निकट से सुख ना जो जगार बापा बाप माँ ना बड़ देवता बड़ देवी मधुबाबू कौन कहले मधुबर्ण देवी गोटे सुंदर पद टे लिखी देखी जा पिता माता ठार बड़ देवता के सर गई बड़ देवता किए ना बड़ देवता हूँ बापा बड़ देवी हूँ बड़ देवता बापा बड़ देवी अच्छा सारे आम गाँव जो यात्रा गला मो मंदिर को नी नड़िया बाड़ी आपण मो सांगे जाते आपण तो कही था बापा माँ बड़ देवता बड़ देवी मु नड़िया मुंडे बाड़ी था सियाड़े क्या गली बापा मुंडे नड़िया बाड़ी थे बापा बंची था ना मरी था देवता देवी पाखे नड़िया माड़ हुए तेरे बापा माँ जो देवता देवी मुंडे नड़िया बाड़ी था असुविधा कौन सतरे बड़ पंडित हाँ आगे देवादेवी भाभी पूजा कर भक्ति कर नड़िया बाड़ी टा बड़ जिनस नुए भक्ति कर सेवा कर मुझे पूरा सुजोग्य सतान मु तो पितृभक्ति पिलाटा मोर कौन सतरे तू पितृभक्त पिलाटा पूरा राम भैया पुआटा हाँ
দেখন্তু বাবা রাজা জিমুত কেতুঙ্কর একমাত্র পুত্র জিমুত বাহান কিছু দিন সম্পদ দোলারে বসি রাজ্য প্রজা মানুষ পালন করেছি কিন্তু মন ভিতরে খুশি নাই কাহিকি নাই না কিং ভুক্ত ভুবন ত্রয় তিন ভুবনর সুখ কু সে তুচ্ছ মনে করেছি কাহিকি মনে কলা কিছু দিন রাজ্যের বসিলা না যৌ রাজ্যের বাপ মা না সে রাজ্যের সুখ নাই তেমন এ রাজ্য ভার আউ গ্রহণ করবা আদৌ আবশ্যক না যেতিকি দিন বাপা রাজ্য পাড়ছি যেতিকি দিন প্রজা মানুষ পাড়ছি তার খ্যাতিটা বড়া লাগিলা জিমুত বাহানর কেমিতি আকৃতি জিমুত বাহানর হইতলা কিছু দিন যে রাজ্য কু পাড়লে প্রজা মানুষ পাড়লে তাঁর কীর্তিটা কোণ থিলা কোণ থিলা স্যার গোটা পদ গাইবি মহাকবি কালিদাস গা গোটে গীত স্যার এইঠে কথা না খাউ নেই যিবা টিকিয়ে বিরতি আরে বিরতি না বিরতি স্যার টিকিয়ে কওতুনু আরে এটা বিরতি আ বিরতি আচ্ছা হ্যালো বা বিরতি এটা বিরতি মন ঘাটি হেলা মোর তাকু দেখিবা পাই মু আসিছি ধাই গলি তার দেউলাকু গো দেখিলি কলা মুহাকু আউ মন হেউ নাই তাকু ছাড়িবা পাই মু আসিছি ধাই মন ঘাটি হেলা মোর তাকু দেখিবা পাই মু আসিছি ধাই মন ঘাটি হেলা মোর তাকু দেখিবা পাই মু আসিছি ধাই মন ঘাটি হেলা মোর তাকু দেখিবা পাই ঝুড়িলা মানিনি রাধা প্রেমে হই বাই তার প্রেমে হই বাই দম্বমূল যমুনা নয়ী মু আসিছি ধাই মন ঘাটি হেলা মোর তাকু দেখিবা পাই মু আসিছি ধাই মন ঘাটি হেলা মোর তাকু দেখিবা পাই মু আসিছি ধাই কলা দেই তাকু কিয়ে সে গড়িলা আহা কিয়ে সে গড়িলা কলা দেই তাকু কিয়ে সে গড়িলা আহা কিয়ে সে গড়িলা কলাকু চাহি দেলে চিত্ত হজি গলা মোর মন মজি গলা কলাকু চাহি দেলে চিত্ত হজি গলা মোর মন মজি গলা জানে মোহিনী মন্তর গো কলা কেতে হর বর জানে মোহিনী মন্তর গো কলা কেতে হর বর এবে ঘরকু যিবাকু মন বলুত নাহি মু আসিছি ধাই মন কাটি হেলা মোর তাকু দেখিবা পাই আসিছি ধাই মন কাটি হেলা মোর তাকু দেখিবা পাই আসিছি ধাই ধাড়ি গগা দি আসিয়ে নুহে তো কাহার আহা নুহে তো কাহার ধাড়ি গগা দি আসিয়ে তো নুহে তো কাহার আহা নুহে তো কাহার পাদ কুজুহার তার প্রেম কুজুহার তার প্রীতি কুজুহার পাদ কুজুহার তার প্রেম কুজুহার তার প্রীতি কুজুহার দাস সোমনাথ কহে গো তামু হমু দেখু থায়ে দাস সোমনাথ কহে গো তামু হমু দেখু থায়ে তার নাম গাইয়ে জীবন যাউ পলাই মু আসিছি ধাই মন ঘাটি হেলা মোর তাকু দেখিবা পাই মু আসিছি
ପାରିବା ପାଇଁ ମୁଁ ଆସିଛି ଧାଇ ମନ ଘାଣ୍ଟି ହେଲା ମୋର ତାକୁ ଦେଖିବା ପାଇଁ ମୁଁ ଆସିଛି ଧାଇ ମନ ଘାଣ୍ଟି ହେଲା ମୋର ତାକୁ ଦେଖିବା ପାଇଁ ମୁଁ ଆସିଛି ଧାଇ अधिकरु अधिक पाला देखिबा पाई आमो चैनल सब्सक्राइब करंतु।